ହନୁମାନ ଚାଳିଶାରେ ଗୋଟେ ଲାଇନ୍ ଥାଏ, ଅଷ୍ଟ ସିଦ୍ଧିନମ୍ ନିଧି କେ ଦାତା। ହନୁମାନ ଖାଲି ଶକ୍ତିଶାଳୀ ନଥିଲେ, ବରଞ୍ଚ ତାଙ୍କ ପାଖରେ ଯାଦୁର ପାୱାର ଥିଲା। ସେ ପାୱାର ଗୁଡ଼ିକ କ'ଣ ଜାଣନ୍ତି? ଅଣିମା, ହନୁମାନ ଏତେ ଛୋଟ ହୋଇପାରିବେ ଯେ ଯେମିତିକି ଗୋଟେ ମାଛି ସଦୃଶ୍ୟ। ମହିମା, ମାନେ ହନୁମାନ ଏତେ ବଡ଼ ହୋଇଯିବେ ଯେ ପର୍ବତ କ'ଣ, ପୁରା ବାୟୁମଣ୍ଡଳ ବି ତାଙ୍କ ଆଗରେ ଛୋଟ ପଡ଼ିଯିବ। ଗରିମା, ମାନେ ହନୁମାନ ଏତେ ଭାରି ହୋଇଯିବେ ଯେ ତାଙ୍କୁ ଛୁଇଁବା ତ ଦୂରର କଥା, ତାଙ୍କୁ ଲାଙ୍ଗୁଡ଼କୁ ବି କେହି ସ୍ପର୍ଶ କରିପାରିବେ ନାହିଁ। ଲଧିମା, ମାନେ ହନୁମାନ ପଙ୍ଖ ଲଗାଇ ଆକାଶରେ ଯେଉଁଠି ପାରି ସେଇଠି ଉଡ଼ିପାରିବେ। ପ୍ରାପ୍ତି, ମାନେ ହନୁମାନ ଯେଉଁଠି ନାହିଁ ସେଇଠି, ଯାହାକୁ ନାହିଁ ତାହାକୁ ପ୍ରକଟ କରିପାରନ୍ତି। ପ୍ରାକମ୍ୟ, ମାନେ ହନୁମାନ ଯେକୌଣସି କଥାକୁ ଯେବେ ନାହିଁ ତେବେ ଇଚ୍ଛା ସହକାରେ ତାକୁ ସିଦ୍ଧି କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟିଏ କରି ହନୁମାନ ଭକ୍ତଙ୍କୁ ସେୟାର କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟରେ ଜୟ ଶ୍ରୀ ହନୁମାନ ବୋଲି ଲେଖିଦେବେ। ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ।